সমস্ত নমস্কার ভারত র ন্বর ওয়ান ইউট্যুব চ্যানেল আবে লিংর এই শিক্ষণ কার্যক্রম সমস্ত স্বাগত জনাওছি তাহলে পিলা মানেদেল তুমান মোটর শব্দ ঠিকভাবে শুণা যদি ঠিকভাবে শুণা যাচ্ছি তবে কমেট বকসরে ইয়েস কিংবা টাইপ কর ঠিক আছে তেমনি এটি মু তুমি কইরখে যে কিপর তুমি মানে আমার এই লাইভ ক্লাস রে যোগ দিয়ে পাব ঠিক আছে বহুত আমার ইউট্যুব চ্যানেল আবে লিংক তুমি মানে সবসক্রাইব করব এবং তলে দিয়ে যাই বে লাইকনকু প্রেস করব যা ফলি আগামী কাঁশর নোটিফিকেসন তুমি মোবাইল ফোন কু যশীঘ্র আসিপার ঠিক আছে তেমন বর্তমান তুমি মানে দেখিপারছ আমার লাইভ ক্লাসর কিছু নিয়মাবলী রয়েছে যা কি আমি পান করা দরকার তুমে মানে কম করব কেবল পচারা যাই প্রশ্নর হি উত্তর দেব তাহি কমেন্ট বকসরে পুঁ নিজ নিজ ভিতরে চাটিং করব না কারণ নিজ নিজ ভিতরে চাটিং করা দ্বারা ভিডিও শুণবায় তুমান হি অসুবিধা হব আশেষ অনুরোধ কি এই ক্লাস সরিলা পরে আউথে এই ভিডিও কু দেখ এবং তোমার নোট লেখি যদি ভিডিও চালু সময় তুমি যদি নোট করব তাহলে তুমি ভিডিও কিস করে দোক

ଆଉ ଶେଷରେ କମେଣ୍ଟ ଦେବାକୁ ମଧ୍ୟ ଭୁଲିବନି ଠିକ୍ ଅଛି ଆଉ ଆମେ ଆପଣମାନଙ୍କୁ ଏହି ଲାଇଭ୍ କ୍ଲାସ୍ ଯୋଗାଇ ଦେଉଛୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ତ ପିଲାମାନେ ଆବେତି ଲର୍ଣ୍ଣିଂ ତୁମମାନଙ୍କ ପାଇଁ ଆଣିଦେଇଛି ଏକ ସୁବର୍ଣ୍ଣ ସୁଯୋଗ ଯାହାକି ଆବେତି ସ୍ପୋକନ୍ ଇଂଲିଶ ଆଉ ଆବେତି କୋଡ଼ିଙ୍ଗ୍ ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ତୁମେମାନେ କ'ଣ କରିବ ଜଲ୍ଦି ଜଲ୍ଦି ଆମର ଦିଆଯାଇଥିବା ଲିଙ୍କରେ ନିଜ ନାଁକୁ ରେଜିଷ୍ଟର କରିବ ଯାହାଫଳରେ କି ତୁମେମାନେ ଆମର ଆବେତି ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଙ୍ଗ୍ କ୍ଲାସ୍କୁ यशीघ्र तो कोडिंग क्लास रे रजिस्ट्रेशन रेजिट्रेसन आवश्यक होिंकटी होच डबल टी पीएस कोलन डबल स्लास एल वाई स्लाश अवेती कोडिंग क्लास ठीक से प्रकार स्पोकन इंग्लिश क्लास रे रेजिटर करने को चाहू तबे लिंक टी होचल टी पीएस कोलन डबल स्लाश एलवई स्लाश अवेती स्पोकन इंग्लिश आमर आवेती लर्निंग युट्युब लाइव क्लास र बर्तन त समयसारणी देखिपाउछ तान्य पतन घटि जहाँकिम को क्लास थाहा छ रबिवार सन्ध्या सातटा तिरि मिनट समय ताहा वर्तमान प्रति शनिबार सन्ध्या सतटा तिरि रे प्रसारित हे की आम गेस्ट लेक्चर सीरीज आउ स्पोकन इंग्लिश जो समय थिला सही समय तुमेटा देखि पार তো পিলা মানে তুমি মানে বর্তমানে দেখিপার ছো কি মুম মানুষের গোটে স্ক্রিন সেয়ার করেছি যা কি বিগত দিনের এক স্পোকন ইংলিশ ক্লাস্র এক ঝলক

आउ चाल न करी आम शिक्षण कार्यक्रम को आरंभ वर्तमान एही प्रश्न रो उत्तर तुमे माने जल्दी जल्दी तुम्ही जलदी जलदी दम्नलिखित मध्यर केउटी नवीकरण योग्य संबल अटे क को, कोला ख पेट्रोलियम ग मृत्तिका घ खनिज पदार्थ तो एई ए चारोटीमध्ये केउटी ନବୀକରଣ ଯୋଗ୍ୟ ସମ୍ବଳ ଅଟେ ନବୀକରଣ ଯୋଗ୍ୟ ଅର୍ଥାତ୍ କ'ଣ ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ତାହା ସରିଯାଇଥାଏ କିନ୍ତୁ ସରିଗଲେ ମଧ୍ୟ ଆଉଥରେ ସୃଷ୍ଟି ହୋଇଥାଏ ଏବଂ ମନୁଷ୍ୟର କାମରେ ଆସିଥାଏ ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିବା ଠିକ୍ ଅଛି ଆଚ୍ଛା କହିଲ କୋଇଲାକୁ ଆମେ ବ୍ୟବହାର କରିବା ଦ୍ୱାରା ତାହା ସରିଯାଏ କିନ୍ତୁ ତାହା ପୁନଃ ସୃଷ୍ଟି ହୋଇପାରେ କି ନା ଠିକ୍ ସେମିତି ପେଟ୍ରୋଲିୟମ ପେଟ୍ରୋଲିୟମକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାହା ସରିଯାଏ କିନ୍ତୁ ତାହା ପୁଣି ଥରେ ସୃଷ୍ଟି ହୋଇପାରେ କି ଠିକ୍ ସେହି ପ୍ରକାର ଖଣିଜ ପଦାର୍ଥ ଖଣିଜ ପଦାର୍ଥକୁ ମଧ୍ୟ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାହା ସରିଯାଏ କିନ୍ତୁ ତାହା ପୁଣି ଥରେ ସୃଷ୍ଟି ହୋଇପାରେ କି ନା ତେବେ ଠିକ୍ ଉତ୍ତରଟି କ'ଣ ହେବ ମୃତ୍ତିକା ବହୁତ ଜଣ ଠିକ୍ ଉତ୍ତର ଦେଇଛନ୍ତି କାରଣ ମୃତ୍ତିକାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ବା ମୃତ୍ତିକା ପ୍ରଦୂଷିତ ହେବା ଦ୍ୱାରା ବା ଅନ୍ୟାନ୍ୟ କୌଣସି କାରଣରୁ ମୃତ୍ତିକା ନଷ୍ଟ ହେଲେ ମଧ୍ୟ ତାହା ପୁନର୍ବାର ସୃଷ୍ଟି ହୋଇପାରିଥାଏ ଏବଂ ଜୀବଜଗତର କାର୍ଯ୍ୟରେ ଆସିଥାଏ ତେଣୁ ମୃତ୍ତିକା ହେଉଛି ଏକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ତ ଆଜିର ଆଲୋଚ୍ୟ ବିଷୟଟି ହେଉଛି ତୃତୀୟ ପାଠ ଯାହା ହେଉଛି ମୃତ୍ତିକା ସମ୍ବଳ ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ମୃତ୍ତିକା ସମ୍ବଳ ପ୍ରକୃତିର ଏକ ଅମୂଲ୍ୟ ଦାନ କାରଣ ମୃତ୍ତିକା ହେଉଛି ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଅର୍ଥାତ୍ ମୃତ୍ତିକାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ବା ମୃତ୍ତିକା କୌଣସି କାରଣରୁ ପ୍ରଦୂଷିତ ହୋଇଯିବା ଦ୍ୱାରା ତାହା ନଷ୍ଟ ହୋଇଯାଇଥାଏ ବା ସରିଯାଇଥାଏ କିନ୍ତୁ ତାହା ପୁଣି ଥରେ ସୃଷ୍ଟି ହୋଇଥାଏ ଏବଂ ଜୀବଜଗତର କାମରେ ଆସିଥାଏ ତ ପୃଥିବୀର ସମସ୍ତ ପ୍ରକାର ଜୀବଜନ୍ତୁ ସେମାନଙ୍କର ଖାଦ୍ୟକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କେଉଁଠୁ ପାଇଥାନ୍ତି ଉଦ୍ଭିଦରୁ ସେମାନେ ପାଇଥାନ୍ତି ତେଣୁ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ ମୃତ୍ତିକା ଉପରେ ହିଁ ନିର୍ଭର କରିଥାନ୍ତି ପାଇଁ କାହା ଉପରେ ନିର୍ଭର ଠିକ୍ ସେହି ପ୍ରକାରେ କୃଷି କାର୍ଯ୍ୟ ଓ କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ସମାଜ ନିର୍ଭର କରିଥାଏ ତେଣୁ ଏଥିରୁ ଆମେ ଜାଣିପାରୁଛେ ଯେ ମୃତ୍ତିକାର ପ୍ରାଧାନ୍ୟ କେତେ ରହିଛି ବର୍ତ୍ତମାନ ଚାଲ ଜାଣିବା ମୃତ୍ତିକାର ଗଠନ ବିଷୟରେ ଆଚ୍ଛା କହିଲ ମୃତ୍ତିକାର ଅନ୍ୟ ନାମ କ'ଣ ମୃତ୍ତିକାର ତ ବହୁତ ଗୁଡ଼ିଏ ପ୍ରତିଶବ୍ଦ ଅଛି ସେହି ପ୍ରକାରେ ମୃତ୍ତିକାର ଅନ୍ୟ ନାମଟି କ'ଣ କିଏ କହିବ ଜଲ୍ଦି ଜଲ୍ଦି ଲେଖିଦିଅ କମେଣ୍ଟ ବକ୍ସରେ

তো এই পৃষ্ঠস্তরের দেখা যাওয়া শিড়া কণ হু উত্তাপ পর্যায়ক্রমিক হ্রাস বৃদ্ধি করকা ও হিমবাহর প্রভাব তথা উদ্ভিদ প্রাণী এবং মনুষ্য দ্বারা খন্ডবিখিত হয়ে ক্ষুদ্র ক্ষুদ্র রেণুে পরিণত হুয়ে কম যায় যায়ুর্নি ভবন কাহ যায় যেমি কি আমি জানলে কোণ কি যে পৃষ্ঠস্তরের যে শিড় আমি দেখিপার চে তা উত্তাপ পর্যায়ে ক্রম মানে গরম রাস বৃদ্ধি অর্থাৎ কতবে অধিক উত্তাপ হব কতবে কম উত্তাপ হব ঠিক সেমতি বা কুয়া ও হিমবাহ প্রভাব ଏବଂ ଉଦ୍ଭିଦ ପ୍ରାଣୀ ଏବଂ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ ତ ସୂକ୍ଷ୍ମ ରେଣୁରେ ସେ ପରିଣତ ହୋଇଥାଏ ଠିକ୍ ଅଛି ତ ଏହାକୁ ଚୂର୍ଣ୍ଣି ଭବନ ପ୍ରକ୍ରିୟା ବୋଲି କୁହାଯାଏ ତ ଏହି ଯେଉଁ ସୂକ୍ଷ୍ମ ଶିଳା ରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ ଅଟେ ଅର୍ଥାତ୍ ଯେଉଁ ଶିଳା ଗୁଡ଼ିକ ବଡ଼ ବଡ଼ ଶିଳା ଗୁଡ଼ିକ ଯେଉଁ ରହିଛି ତାହା କ'ଣ ହୁଏ ଆକାଶରୁ କରକାପାତ ବା କୁଆପଥର ବୃଷ୍ଟି ହେଲେ କିମ୍ବା ହିମବାହର ପ୍ରଭାବ ହେଲେ ହିମବାହ ଅର୍ଥାତ୍ ବଡ଼ ବଡ଼ ବରଫ ଖଣ୍ଡ ଯେତେବେଳେ ଗଡ଼ି ଗଡ଼ି ଆସନ୍ତି ତ ତା'ର ପ୍ରଭାବରୁ କିମ୍ବା କୌଣସି ଉଦ୍ଭିଦ ପ୍ରାଣୀ କିମ୍ବା ମନୁଷ୍ୟମାନଙ୍କ ଦ୍ଵାରା ଖଣ୍ଡ ବିଖଣ୍ଡିତ ଯେତେବେଳେ ହୋଇଯାଏ ଶିଳା ସେ କ'ଣ ହୁଏ କ୍ଷୁଦ୍ର କ୍ଷୁଦ୍ର ରେଣୁ ବା ସୂକ୍ଷ୍ମ ରେଣୁରେ ପରିଣତ ହୁଏ ତ ଏହାକୁ ଚୂର୍ଣ୍ଣି ଭବନ ପ୍ରକ୍ରିୟା ବୋଲି କୁହାଯାଏ ତ ଏ ଯେଉଁ ସୂକ୍ଷ୍ମ ଶିଳା ରେଣୁ ରହିଲା ଇଏ ହେଉଛି ମୃତ୍ତିକା ଗଠନର एक मुख्य उपादान ठीक सेमती आग्नेय शिला जहा कि अग्नि उद्गीरण रू सृष्टि ठीक सेमती स्टोरी भूत शिणा ଠିକ୍ ସେମିତି ରୂପାନ୍ତରିତ ଶିଳା ଇତ୍ୟାଦି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଏବଂ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଅର୍ଥାତ୍ ଏହି ଶିଳା ଗୁଡ଼ିକ ଯେତେବେଳେ ହିମବାହ କରକାପାତ ବା କୌଣସି ମନୁଷ୍ୟ ପଶୁପକ୍ଷୀ ଇତ୍ୟାଦିଙ୍କ ଦ୍ୱାରା ଖଣ୍ଡବିଖଣ୍ଡିତ ହୋଇ ଯେତେବେଳେ ସୂକ୍ଷ୍ମ ସୂକ୍ଷ୍ମ ଶିଳା ରେଣୁରେ ପରିଣତ ହୁଅନ୍ତି ତ ସେଗୁଡ଼ିକ ଜଳ ବାୟୁ କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରି ଭାଗରେ ଏକ ପତଳା ଆସ୍ତରଣ ସୃଷ୍ଟି କରିଥାଏ ଏଇଠି ଦେଖିପାରୁଥିବା ଆମେ ତ କ'ଣ ହେଉଛି এক পতলা আস্তরণ সৃষ্টি করেছি যাকু কি মৃত্তিকা বলে কুহা তো এ কেমি সৃষ্টি হল আগ্নেয় শিলা স্তরীভূত শিড়া রূপা শিড়া প্রভৃতি কণ হুয়ে চূর্ণীভূত হুয়ে এবং ক্ষয়জাত সূক্ষ্মেণুগুড়ে পরিণত হুয়ে এবং সেগুড় জল বায়ু খনিজ পদার্থ তথা ক্ষয়জাত জৈবাংশর সংস্পর্শে আসি ভূমি উপরিভাগের এক পতলা আস্তরণ সে সৃষ্টি করে যা যায়। মৃতি কাহ যায় ঠিক আছে তো আমি জাঁলে যে মৃত্তিকা হচ্ছে এক যৌগিক পদার্থ হ্যাঁ যেহেতু এত সবু জিনিস মিশি ভূমি উপরি ভাগে এ সৃষ্টি হয়ে থাকে তো এখন যৌগিক পদার্থ তো মৃত্তিকার গঠন এক ধীর প্রক্রিয়া অর্থাৎ ଏ ଯେଉଁ ଶିଳାର ଚୂର୍ଣ୍ଣି ଭବନ ଘଟେ ତ ଏଇ ପ୍ରକ୍ରିୟା ଏତେ ଧୀର ଯେ ଦୁଇ ସେଣ୍ଟିମିଟର ମୋଟର ମୃତ୍ତିକାର ସ୍ତର ଗଠନ ହେବା ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଥାଏ ଠିକ୍ ଅଛି ତେବେ ଚାଲ ଜାଣିବା କ'ଣ କ'ଣ ମିଶି ମୃତ୍ତିକା ଗଠିତ ହୋଇଥାଏ বালি বা মাটি বা করদম বা আমি কাদ বলে যা কৌ ঠিক সেমি পটু মাটি জলীয় অংশ বায়ু এবং জৈবাংশর মিশ্রণরে মৃতিকা গঠিত হয়ে থাকে ঠিক আছে তো আজপায়ে এত আমি আজ আলোচনা কলে মৃত্তিকার সম্বল এবং মৃত্তিকার গঠন ঠিক আছে তো ভাবু তুমি মানে ঠিক রূপে বুঝিপারিথ তা আম বর্তমান কিছু প্রশ্ন উত্তরটি বাছ প্রশ্ন ক্রমা এক ভূমি পৃষ্ঠস্থরের দেখা যাওয়া শিলা উত্তাপ পর্মিক হ্রাস বৃদ্ধি করকা ଓ ହିମବାହାର ପ୍ରଭାବ ଉଦ୍ଭିଦ ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡବିଖଣ୍ଡିତ ହୋଇ କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ କ ପରିଚାଳନ ଖ ନଗ୍ନିଭବନ ଗ ପରିବହନ ଘ ଚୂର୍ଣ୍ଣ ଭବନ

ସେମିତି ପ୍ରଶ୍ନ କ୍ରମାଙ୍କ ଦୁଇ ଆଗ୍ନେୟ ଶିଳା ସ୍ତରୀଭୂତ ଶିଳା ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ରେଣୁଗୁଡ଼ିକ ଜଳ ବାୟୁ କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ ତାହାକୁ କ'ଣ କୁହାଯାଏ କ କର୍ଦମ ख जैवांश ग मृत्तिका घ जल्दी घलदी जलदी कौन हव ठीक उत्तर बर्तमान पडले आम्ही संबल विषय भूमि भूमिपर जो पतळा आस्तरण सृष्टि हुए ताको कौन कह जाए बहुत बढिया ठीक उत्तर टीची मृत्तिका ठीक आहे थे? ତ ବର୍ତ୍ତମାନ କିଛି ଗୃହ କାର୍ଯ୍ୟ ଅଛି ତୁମମାନଙ୍କ ପାଇଁ ମୃତ୍ତିକା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ଅଛି ହେଲା ତ କ ମୃତ୍ତିକା ଏକ କ୍ଷୟଶୀଳ ସମ୍ବଳ ଖ ମୃତ୍ତିକା ଏକ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ଗ ମୃତ୍ତିକା ଏକ ଯୌଗିକ ପଦାର୍ଥ ଘ ମୃତ୍ତିକା ଏକ ସଂରକ୍ଷିତ ସମ୍ବଳ তো পাঠ্যপুস্তক অনুযায়ী আমি যাহা আলোচনা কলে তা অনুসারে আপন মানে এর ঠিক উত্তরটি দেবে ঠিক আছে তো উত্তর পঠাইবার লিঙ্কটি হচ্ছে হাটসঅপ গ্রুপ ক্লাস টেন দিয়ে যাই লিঙ্ক তুমি মানে আমি প্রশ্নর উত্তর পঠাইপার তো আমুক যোগাযোগ করবার অভিতি অফিসিয়াল হাটসঅপ নম্বরটি হেছি সেভেন এইট নাইন ফোর জিরো ফোর জিরো সিক্স ওয়ান ফোর তো এ তুমে মানে আমার যদি মন র সন্দেহ রয়েছে বা যদি কোণে প্রশ্ন বুঝিপা ন তবে তুমি ডিরেক্টলি আমি কন্টাক্ট নম্বর মাধ্যমে কন্টাক্ট করে পাব নিজের প্রশ্ন পচারি পাব ঠিক আছে তো এটি মুরখে যেম আবে লনি আপনার সমস্ত যোগাই দিয়েছি ফ্রি অনলাইন ক্লাস সহ লিং রিসোর্সেস ঠিক আছে যা কি বর্তমান করোনা পিরডপি আপন পাই বহুত লাভদায়ক অ তো মু আশা করছি আপনার মানে আবে লার্নিং রু লাইভ ক্লাস রু বহাবে উপকৃত তো পিলা মানে পাই কি আমি দেখা হওয়া পুনে আগামী অধ্যায়ে এক নূতন বিষয়বস্তু সহিত এবং কিছু নূয়া প্রশ্ন সহিত ঠিক আছে রুচি নমস্কার